ଯେ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ପଣ୍ଡା ମ୍ୟାଡ଼ାମ୍ ଜଣେ ଇନୋସେଣ୍ଟ, ଜଣେ ସରଳ ନିରୀହ ଝିଅଟିଏ। ତାଙ୍କୁ ସୋସିଆଲ ମିଡ଼ିଆରେ ପ୍ରେମ କରିଥିଲେ ଡାକ୍ତର ଦେବାଶିଷ। ତ ସୋସିଆଲ ମିଡ଼ିଆରେ ମେସେଜ କରି ତାଙ୍କ ପାଖରେ ଘରେ ମଧ୍ୟ ପହଞ୍ଚିଥିଲେ। କୌଣସି କୋଲ୍ଡ ଡ୍ରିଙ୍କସରେ କୌଣସି ଜିନିଷ ମିଶାଇକି ତାଙ୍କ ସହିତ କିଛି ଖରାପ ସମ୍ପର୍କ ମଧ୍ୟ ରଖିଥିଲେ। ତ ତାପରେ ତାର ଫଟୋ, କିଛି ଭିଡ଼ିଓ ଉତ୍ତୋଳନ କରି ତାଙ୍କୁ ବ୍ଲାକମେଲ୍ ମଧ୍ୟ ବାରମ୍ବାର କରିଥିଲେ। ତାଙ୍କୁ ଦୁବାଇ ଯିବା ପାଇଁ ଫୋର୍ସଫୁଲି ଚାପ ପକାଇଥିଲେ। ତ ଯଦି ମୋର କ୍ଲାଏଣ୍ଟ ନ ମାନେ, ତାଙ୍କ ଘରକୁ ମଧ୍ୟ ଆକ୍ରମଣ ହେବ, ତାଙ୍କୁ ହତ୍ୟା କରାଯିବ ଆଉ ତାଙ୍କ ବାପା ମାଆଙ୍କୁ ମଧ୍ୟ ରାସ୍ତାରୁ ହଟେଇ ଦିଆଯିବ ବୋଲି ମୋର କ୍ଲାଏଣ୍ଟକୁ ଡକ୍ଟର କହିଥିଲେ। ଡକ୍ଟର ହେଉଛନ୍ତି ଜଣେ ପୋଲିସ ଫ୍ୟାମିଲିର, ଜଣେ ପୋଲିସ ଅଫିସରଙ୍କ ପୁଅ ଡାକ୍ତର। ତ ବର୍ତ୍ତମାନ ସେ ପୋଲିସ 25ରେ ଡେଥ୍ ହେଇଯାଇଛନ୍ତି ତାଙ୍କ ଫାଦର। ତ ପୋଲିସର ଘର ବୋଲି ଘମଣ୍ଡ ଦେଖେଇ ଡାକ୍ତର ଯେଉଁଭଳି ଖରାପ ମେସେଜ ନୁହେଁ, ଖରାପ କାମ କରିଛନ୍ତି ଓଡ଼ିଶା ପାଇଁ, ଓଡ଼ିଶାରେ, ତ ଏଇଟା ନିତ୍ୟାନ୍ତ ନିନ୍ଦନୀୟ ଯେ ଆଜ୍ଞା, ଡାକ୍ତରମାନଙ୍କୁ ସାଧାରଣ ଜନତା ଭଗବାନ ବୋଲି ଭାବନ୍ତି। ତାଙ୍କର କୌଣସି ଅସୁବିଧା ହେଲେ ଜଣେ ନାରୀଟିଏ ଯାଇକି ଡାକ୍ତରଙ୍କ ପାଖରେ ଉଲଗ୍ନ ହେବା ପାଇଁ ପଡ଼େ ଯେ କି ତାଙ୍କର ଟ୍ରିଟମେଣ୍ଟ ପାଇଁ। ତେଣୁ ଡାକ୍ତର ଭାବି ତ ସେ ନିଜେ ନିଜ ବଡ଼ିକୁ ମଧ୍ୟ ଟ୍ରିଟମେଣ୍ଟରେ ଲଗେଇଥାନ୍ତି ନିରୀହ ସାଧାରଣ ମହିଳାମାନେ, ଜନସାଧାରଣମାନେ। କିନ୍ତୁ ଡାକ୍ତର ଯିଏକି ତାଙ୍କ ଭିତରେ ପଶୁ ଭଳି ରୂପ ରହିବା, ସୁନ୍ଦର ଝିଅକୁ ଦେଖି ସେକ୍ସୁଆଲ ମନୋବୃତ୍ତି ରଖିବା, ସୁନ୍ଦର ଝିଅକୁ ଦେଖି ତାଙ୍କୁ ବ୍ଲାକମେଲ୍ କରିବା, ସୁନ୍ଦରୀ ଝିଅଙ୍କୁ ଦେଖି ତାଙ୍କୁ ନିଶା ଦେବା, ସୁନ୍ଦର ଝିଅଙ୍କୁ ଦେଖି ତାଙ୍କୁ ଦୁବାଇ ନେବା, ଯେ ଓଡ଼ିଶାରେ ଏତେ ସମୟ ଏତେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲା ପରେ ମଧ୍ୟ ତ ତାଙ୍କର ଇଚ୍ଛା ଡାକ୍ତରଙ୍କର ପୂରଣ ହେଇନଥିଲା ଯେ କି ପୁଣି ଦୁବାଇ ନେଇଯାଇଥିଲେ। ନିଜେ ମୋର କ୍ଲାଏଣ୍ଟର ପଇସାରେ ଫୋର୍ସଫୁଲି ଟିକେଟ୍ କରି ଦୁବାଇ ଯିବା ପାଇଁ ବାଧ୍ୟ କରିଥିଲେ ଯେ କି ଦୁବାଇ ଗଲା ପରେ ସେଠି ଯେଉଁ 5 ଦିନ ଦୁବାଇରେ ରହିଛନ୍ତି, ସେଠି ମଧ୍ୟ ବାବୁ ଓଡ଼ିଶା ଇଣ୍ଡିଆ ଟଙ୍କାରେ ଦୁବାଇରେ ସୁନା କିଣିଛନ୍ତି ନିଜ ପାଇଁ। ଆଉ ତା ସହିତ ଫାଇଭ୍ ଷ୍ଟାର୍ ହୋଟେଲ ଦୁବାଇରେ ରହିବା ପାଇଁ ସୌଖିନ ପାଇଁ ସେ ମୋର କ୍ଲାଏଣ୍ଟର ପଇସା ବ୍ୟବହାର କରିଛନ୍ତି। ଆଉ ତା ସହିତ ନିଜେ ଡାକ୍ତର ତାଙ୍କର ଜନ୍ମଦିନର ପାର୍ଟି ବନେଇବା ପାଇଁ ଦୁବାଇରେ ମୋର କ୍ଲାଏଣ୍ଟ ଠାରୁ ପଇସା ହଡ଼ପ କରି ସେଠି ମନୋରଞ୍ଜନ କରିଛନ୍ତି। ସେଇ 5 ଦିନ ଦୁବାଇରେ ମଧ୍ୟ ବାରମ୍ବାର ଶାରୀରିକ ସମ୍ପର୍କ ସେଇ ଫାଇଭ୍ ଷ୍ଟାର୍ ହୋଟେଲରେ ରଖିଛନ୍ତି ଯେ କି ମୋର କ୍ଲାଏଣ୍ଟ ଯେତେବେଳେ ଦେହ ଭଲ ନଥିଲା, ସେତେବେଳେ ମଧ୍ୟ ଡାକ୍ତର ମହାଶୟ ତାଙ୍କୁ ବଟିକା ଦେଇକି ତାଙ୍କ ସହିତ ଏମିତି ଖରାପ ଲିପ୍ତ କାମରେ ଥିଲେ ବୋଲି କହିବା କଥା ଯେ ଆଜ୍ଞା ଦେଖନ୍ତୁ, ଡକ୍ଟର ଯେତେବେଳେ ସେଠି ଏଠୁ ତାଙ୍କଠୁ ସୁନା ନେଲେ, ଟଙ୍କା ନେଲେ, ଡ୍ରାଇଭର ହାତରେ ଗ୍ରସରୀ ନେଇଛନ୍ତି, ଏଠି ଭୁବନେଶ୍ୱରରେ ଓଡ଼ିଶାରେ ଯେଉଁଠି ହୋଟେଲରେ ରହିଛନ୍ତି, ହୋଟେଲର ବିଲ୍ ମଧ୍ୟ ମୋର କ୍ଲାଏଣ୍ଟକୁ ଫୋର୍ସଫୁଲି ବାଧ୍ୟ କରିକି ତାଙ୍କୁ ନେଇଛନ୍ତି, ପଇସା ଟଙ୍କା ନେଇଛନ୍ତି, ମାଗିଛନ୍ତି। ଆଉ ତା ସହିତ ଯେତେବେଳେ ମୋର କ୍ଲାଏଣ୍ଟଟି ବ୍ୟତିବ୍ୟସ୍ତ ହୋଇପଡ଼ିଛି, ଇଏ କ'ଣ ଘଟୁଛି ମୋ ସହିତ, କାହିଁକି ଏ ଘଟଣା ଘଟିଲା, କି ଏ ଲୋକ ଜଣେ ଡାକ୍ତର ହେଇକିରି ପଶୁ ଭଳି ବ୍ୟବହାର କରିବା କି ଏଇଭଳି ଯେଉଁ କାଣ୍ଡ ଘଟେଇବା, ମୋର କ୍ଲାଏଣ୍ଟ ଯେତେବେଳେ ଅପସେଟ୍ ରହିଲେ, ତ ସେତେବେଳେ ବାରମ୍ବାର ସବୁତକ ସୁନା, ଟଙ୍କା ଏଗୁଡ଼ା, ଗ୍ରସରୀ, ହୋଟେଲ ବିଲ୍ ଏଗୁଡ଼ା ସବୁ ନେଲା ପରେ ବ୍ଲାକମେଲ୍ କରିକି ତାଙ୍କୁ କହିଛନ୍ତି, ମୁଁ ପୋଲିସ ଫ୍ୟାମିଲିରୁ ବିଲଙ୍ଗ କରୁଛି ଆଉ ଯଦି ତୁମେ କୌଣସି ଜାଗାକୁ ଯାଅ କି ଆଇନକୁ ଆଶ୍ରୟ ନିଅ, ତାହେଲେ ମୋଠୁ ଖରାପ କେହି ହେବେନି ବୋଲି ଡାକ୍ତର କହିଛନ୍ତି। ଡାକ୍ତର ଏବେ ମଧ୍ୟ କାର୍ଯ୍ୟରତ ଅଛନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ଯେ ଆଜ୍ଞା, ଆପଣମାନେ ଦେଖନ୍ତୁ ସାରା ଓଡ଼ିଶାବାସୀ, ଯଦି ଡାକ୍ତର ଦ୍ୱିତୀୟ ଭଗବାନ କୁହାଯାଉଥିବା ବ୍ୟକ୍ତି ଯେ ରୋଗୀମାନଙ୍କ ସହିତ, ନାରୀମାନଙ୍କ ସହିତ, ସୁନ୍ଦର ଝିଅମାନଙ୍କ ସହିତ ଏଇଭଳି କାର୍ଯ୍ୟ କରନ୍ତି, ତାହେଲେ ଆଜ୍ଞା ଏ ତ ଫାଶୀଠୁ ଆଉ ବଡ଼ ଜିନିଷ କିଛି ନଥାଇପାରେ। ମୁଁ ଜଣେ ଆଇନଜୀବୀ ହିସାବରେ, ମୋ ସହିତ ଆଉ ଜଣେ ଆଇନଜୀବୀ ସତ୍ୟବାବୁ ଅଛନ୍ତି ହାଇକୋର୍ଟରୁ। ଆମେ ଦୁଇ ଜଣ ଆଜି ମ୍ୟାଡ଼ାମଙ୍କ ସହିତ ଏୟାରଫିଲ୍ଡ ଥାନାରେ ପହଞ୍ଚିଛୁ ଯେ କି ଡାକ୍ତର ଯେଉଁ ଜାଗାରେ ଅଛନ୍ତି, ସେ ଜାଗାର ନାଁ ହେଲା ଡେଙ୍ଗାଉସ୍ତା। ତ ଡକ୍ଟର ଅବିନାଶ ମହାନ୍ତି ବୋଲି ମୋର ଯାହା କ୍ଲାଏଣ୍ଟ କହିଛନ୍ତି ଯେ ଆଜ୍ଞା ଦେଖନ୍ତୁ, ଅତି ଶୀଘ୍ର ସେ ବ୍ୟକ୍ତି ଏଇଭଳି ଘୃଣ୍ୟ କାର୍ଯ୍ୟ କଲା ପରେ ଯଦିଓ ପୋଲିସ ବାବୁମାନେ ତାଙ୍କୁ ସୁଯୋଗର ସରଳ ସୁଯୋଗ ଦିଅନ୍ତି କିମ୍ବା। କିଛି ଢିଲା କରନ୍ତି, ଯେହେତୁ ପୋଲିସ ଫ୍ୟାମିଲି, ତାହେଲେ ଡାକ୍ତର ମଧ୍ୟ ପୁଣି ଦୁବାଇ ଯିବା ପାଇଁ ପ୍ରୟାସ ନ କରିପାରନ୍ତି, ତାହା କହିହେବନି। ତେଣୁ ଅତି ଶୀଘ୍ର ଡାକ୍ତରଙ୍କୁ ଗିରଫ କରାଯାଉ। ଏହି କାର୍ଯ୍ୟର ଡାକ୍ତର କେତେ ପରସେଣ୍ଟ ଲିପ୍ତ ଅଛନ୍ତି, ତାଙ୍କୁ ପର୍ଦ୍ଦାଫାଶ କରାଯାଉ। ଆଉ ଡାକ୍ତରଙ୍କ ଚେହେରା ନିଶ୍ଚିନ୍ତ ଜଣେ କ୍ରିମିନାଲ ଆଟିଚ୍ୟୁଡ଼ ଭଳି ଲାଗୁଛି, ଯାହା ଆମ କ୍ଲାଏଣ୍ଟଙ୍କ ଠାରୁ ଫଟୋ ଆମେ ପାଇଛୁ। ତେଣୁ ନିଶ୍ଚିନ୍ତ ରୂପେ ଏଇ ଡାକ୍ତରଙ୍କୁ ଅତି ଶୀଘ୍ର ତିହାର ଜେଲରେ ରଖାଯାଉ। ଓଡ଼ିଶା ଜେଲ୍ କାମ ଦେବନି। କାହିଁକି ନା ଓଡ଼ିଶାରେ ଯେତିକି ସମୟ ସେ ପାରିଲେ, ସେ ମନ ଭରିଲାନି, ପୁଣି ଦୁବାଇରେ ନେଇକି ଯାହା ଘଟଣା ଘଟେଇଲେ, ଆମେ ଓଡ଼ିଶାବାସୀ ଏଥିପାଇଁ ଦୁଃଖ ପ୍ରକାଶ କରୁଛୁ। ଜଣେ ନାରୀକି ନ୍ୟାୟ ଦେବା ପାଇଁ ଆମେ ଆଇନଜୀବୀ ହିସାବରେ ଏୟାରଫିଲ୍ଡ ଥାନାରେ ଦାବି ରଖୁଛୁ। ଏଇ ଯୋଉ।